ତିନିଟା ବେଳେ ତପନ ବାବୁ କଣ କରୁଛନ୍ତି ଦେଖ। ତପନ ବାବୁଙ୍କର କାମ ବ୍ଲିଙ୍କିଟ୍ରୁ ମଗେଇଛନ୍ତି ବ୍ରେଡ୍। ଭାଇ କଣ ବ୍ରେଡ୍ ମଗେଇଯାଇଛି ନା କଣ? ଫାଷ୍ଟ କଥା କି ମୋର ବ୍ଲୁଜ ଦରକାର ଥିଲା କେତେବେଳେ ଅର୍ଡର କରିଥିଲୁ ଭାଇ? ସରପ୍ରାଇଜ ହେଇଗଲୁ ନାଇଁ? ଜାଣିନଥିଲେ ବ୍ଲିଙ୍କିଟ୍ରେ 10 ମିନିଟ୍ ଭିତରେ ମିଳିବ ବୋଲି। ମୁଁ ତ ଭାବିନଥିଲି କି ବ୍ଲିଙ୍କିଟ୍ 10 ମିନିଟ୍ରେ ବି ଆମ ବ୍ଲୁଟୁଥ ଖାସ କରିକି ମିଳିବ ମୁଁ ଜାଣିନଥିଲି। ଏଇଟା ବାଳରେ ଅର୍ଡର ବ୍ରେଡଟା ଖାଇଦେବା ସକାଳେ କଣ ଅଛି? ବ୍ରେଡକୁ ଆମେ ବର୍ତ୍ତମାନ ମୋମୋସ୍ ଅଣ୍ଡା ବ୍ରେଡ୍ ପୁରା ମିଶେଇକି ଘାଣ୍ଟି ଟମାଟୋ ପିଆଜ ଦେଖ ନା ତୋର ସେ ପୁରା କହିବା ଷ୍ଟାର୍ଟ ଖୋଲିକି ଦେଖା। ଭଲ ହେଇଛି ନାଇଁ? ବ୍ଲିଙ୍କିଟ୍ ଠକିଛି। କେତେ ଟଙ୍କା ଭାଇ ବ୍ଲୁଟୁଥଟା ନେଲା? ସିଲ୍ ଓପନ୍ କରୁଛନ୍ତି ତପନ ବାବୁ। ବ୍ଲୁଟୁଥଟା ଆମର ଟଙ୍କା 1,500 ନେଇଛି। 60% ଅଫ୍ ଅଛି ନା? 2,500 ବ୍ଲୁଟୁଥ୍ ନଏସ୍ର 60% କେତେ ଅଛି? ଓକେ। ଓଧ ସହିତ ବଣଭୁଆ ଭାଇ। ଭାଇର ବ୍ଲୁଟୁଥ୍ ଦରକାର। ଭାଇ କାହା ସହିତ କଥା ହେବା ପାଇଁ କି ବ୍ଲୁଟୁଥ୍ଟି ମଗେଇଛି? ଆଜ୍ଞା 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 ମତେ ଲଭ୍ ହେଲା ରେ। ଠିକ ଅଛି ଓପନ୍ କର ଓପନ୍ କର। ହାଉ ଦ୍ୟାଟ୍ ଓପନ୍ ଇଟ୍ ବ୍ରୋ? ଏ ଲାଇଟ୍ ଜଳିଲା ଭାଇ ଦେଖ गेंजलो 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 रिटर्न होता है भाई। टेंशन ना मन दुख करना सकाळ ହେଇଯିବ रिटर्न ଯଦି କେତେ ବାହାରକୁ ଆସେ ସେଇଟା ଲଗା କମ୍ଫର୍टेबल ହଉନି? ଫୋପାଡ଼ିଦେଲା ଭାଇକୁ ପସନ୍ଦ ହେଲାନି। ଏଇଟା କାଲି ରିଟର୍ନ ହେଇଯିବ। ନଏସ୍ର କରିଥିଲା ମତେ ପସନ୍ଦ ମତେ ପସନ୍ଦ ହେଉଛି ଯେ ପଇସା ସିଏ ଦେଇଛି ନହେଲେ ମୁଁ ରଖିନଥିଲି। ଭାଇ ଟିକେ ଜାଣିପାରୁନଥିଲେ କେମିତି ସେଟଅପ୍ ହବ ମାନେ ଗେଞ୍ଜଲ ଟିକେ ମ୍ୟୁଜିକ୍ ହେଲା ରେ। ତିନିଟା ମୋବାଇଲରେ କୋଉଟା କନେକ୍ଟ କରିବ ତ ଯୋଉଟା ଚୁଜ୍ କରି କହିଥିଲି ନା ଓଧ ସହିତ ବଣଭୁଆ ଭାଇ। ତମେ ବୁଝିଯାଅ ଓଧ କିଏ ବଣଭୁଆ କିଏ କୁହ। ଭାଇ ବ୍ଲୁଟୁଥ୍ ଆଣିଛି ଆଉ ମଜା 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 1000 ଟଙ୍କା ଦେଇ ଆଣିଛି। ବଜିବା ଦରକାର ଠିକ୍ ଚାଲିଛି କି ନାଇଁ ନହେଲେ ମୁଁ ରିଟର୍ନ କରିଦେବି। ସରପ୍ରାଇଜ ହେଇଗଲୁ ନା? 10 ମିନିଟ୍ରେ ବ୍ଲିଙ୍କିଟ୍ ପ୍ରକୃତ 10 ମିନିଟ୍ କହୁଛି 10 ମିନିଟ୍ ଦେଉଛି। ନଏଜ୍ ଅନ୍ କର। ଫାଇନାଲି ଗୋଟେ ଭଲ ତ ଫେଭରାଇଟ୍ ସଙ୍ଗ ବଜା। ହେ ଦିନ ସାରା ସାରା ପାଣି ବାଜି ମାଣ୍ଡିରେ ପ୍ରେସ୍ କର। ପ୍ରେସ୍ କରି 2 ସେକେଣ୍ଡ ହୋଲ୍ଡ ରଖ। ଏଇ ପର୍ଯ୍ୟନ୍ତ ଜାଣିପାରିଲୁନି ଭାଇ? ବ୍ଲୁଟୁଥ୍ ସବୁ ସିଷ୍ଟମ୍ ସେଇଆ। ଇଏ ଟଚ୍ ବାଲା ଏମିତି ଟଚ୍ କରିବୁ ଫୁଲ୍ ଭଲ୍ୟୁମ୍ ଦେ ଶୁଣ ଦିଟା କର କ୍ଲିୟର ଆଉଛି କି ନାଇଁ ମ୍ୟୁଜିକ୍। ଦିଟା କର ସେପଟଟା ବି ଲଗା। କନେକ୍ଟ ହେଲା ମ୍ୟୁଜିକ୍ ପ୍ଲେ पेयर ओपन को पेयर कर कनेक्ट कनेक्ट चलिए भाईर झुमिला कौन गीत ठीक कौन भाई स्मार्ट शंकर लगे देखी देखना पूरा मजा बाजुची कि नहीं भाई सी ता दुनिया बोबाले लाइक इट जिपी जिपी जिपे हे किसी आ शुणुनि भाई धुन को पलैलानी बढ़िया बात मत लगुच पसंद कला मुझे बंद कर सहित कथा भी ना से शुणवनी बंद कर दे ठीक अच्छे रिव्यू कह भाई केमती अच्छी रिव्यू केमती अच्छी ठीक अच्छी ठीक अच्छी